ସକାଳ ପାଖରୁ ଭୋକ ଉପାସରେ ଆମେ ଆସିଛୁ ଦୁଇ ଜଣ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛୁ। ଏବେ ଏମିତି ଗୋଟେ ଜାଗାରେ ଆମ ସାଙ୍ଗମାନଙ୍କର ବୁକିଂ ହେଇଛି ଯେଉଁଠି ମାନେ ଗୁଗୁଲ୍ ମ୍ୟାପ୍ରେ ତା ଆଡ୍ରେସ୍ ମାରିଲେ ଆସୁନାହିଁ, ସମସ୍ତେ ଆପଣ ଖୋଜିକି ପାଇବ କେମିତି। ଯାହା ଆମର ତ ହେଇଗଲା ଏଇଟା ଅଲରେଡ଼ି, ଆଉ ଆଉ ଜଣଙ୍କର ହେଇନି, ତାକୁ ଅଫ୍ଲାଇନ୍ରେ କରିବା ପାଇଁ ଚେଷ୍ଟା ଚାଲିଛି, କେତେ ଦୂର ସମ୍ଭବ ହେଇପାରୁଛି ଦେଖିବା। ସାରେ ବାବୁ ସାହେବ ଖେଳ କରିଦେଲେ, ଆପଣ ତ ଛାଡ଼ୁନଥିଲେ ତାକୁ, ଆଉ ଦୁଇ ଜଣ ଯାକ ତ ପୁଡ଼ା ଖାଇଦେଲୁ, ଆଉ କାଲିକି ଆମ ଡ୍ୟୁଟି ଛୁଟି ହେଲା, ଆମେ ଜ୍ୱର ହେଇଯିବୁ, କାଲିକି ଆଉ ଯାଇପାରିବୁ। ଛାଡ଼ିଲେ ବୋଲି ସିନା ଆମେ ଆସିଲୁ ଗୋଟେ ବାଧ୍ୟ କରିକିନା, ଆଉ ସେଟା ହେଇଗଲା କାମଟା। ଦର୍ଶକ ବନ୍ଧୁ, ଆପଣମାନେ ଫ୍ରି ହେଲେ କ'ଣ ସବୁ କରନ୍ତି, ବା ଆପଣମାନଙ୍କ ପାଖରେ ଏମିତି କ'ଣ କ୍ରିଏଟିଭ ବା କ୍ରିଏଟିଭିଟି ଅଛି, ବା ଆପଣ ନିଶ୍ଚିତ ରୂପେ ଏସବୁ ବିଷୟରେ ଆମକୁ କମେଣ୍ଟ କରି ମୋତେ ଜଣାଇପାରିବେ। କାରଣ ଯେହେତୁ ଆପଣ ଏସବୁ ଭିଡ଼ିଓକୁ ଦେଖୁଛନ୍ତି ମାନେ ଆପଣ ନିଶ୍ଚିତ ରୂପେ ଆମର ବନ୍ଧୁ, ଆମ ଫ୍ୟାମିଲିର ଗୋଟେ ଜଣେ ମେମ୍ବର। ଯଦି ଆପଣମାନେ ଆର୍ଟ କରନ୍ତି ନିଶ୍ଚିତ ରୂପେ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ଆର୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିବୁ। ଆପଣ ବି ସୋସିଆଲ୍ ମିଡ଼ିଆ ତାକୁ ଭାଇରାଲ୍ କରନ୍ତୁ, ସୋସିଆଲ୍ ମିଡ଼ିଆ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଆମେ ବି ଆପଣଙ୍କର ସେ କଳାକୁ ଚେଷ୍ଟା କରିବୁ ଅନ୍ୟ କିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଗୀତ ଲେଖିବା ଯଦି ଆସୁଛି, ଗୀତ ଗାଇବା ଯଦି ଆସୁଛି, ନାଚିବା ଯଦି ଆସୁଛି, ମାନେ ପ୍ରଫେସନାଲ୍ ନୁହେଁ, ଯେମିତି ବି ଆସୁଛି ସବୁ ସେମିତି, କିଛି ବି ଅସୁବିଧା ନାହିଁ। ଠିକ୍ ସେମିତି ପାଇଁ ଆମର ମଧ୍ୟ କିଛି ମାନେ ମନ ଭିତରେ ଭାବନା ଗୋଟେ ବହୁତ ଦିନ ପୂର୍ବରୁ ଥିଲା, ମୁଁ ଗୋଟେ ଭଲ ଗାୟକଟିଏ ହେବି, ଭଲ ଲେଖକଟିଏ ହେବି, କୌଣସି ବ୍ୟସ୍ତ କାରଣବଶତଃ ସେସବୁ ଇଚ୍ଛାକୁ ପୁରା କରିପାରିନାହୁଁ ଆମେ। ସୋ ସେଇଥିପାଇଁ 2016 ଜାନୁଆରୀ ମାସ, ଅର୍ଥାତ୍ 2016 ଜାନୁଆରୀ 16 ତାରିଖ ଏକ୍ଜାକ୍ଟଲି 9:51 AM ଅର୍ଥାତ୍ 9:51 AMରେ ଗୋଟିଏ ଗୀତକୁ ଲେଖା ହେଇଥିଲା। ତାହେଲେ ଅନୁମାନ କରନ୍ତୁ ଆଜି ହେଲା 21 ଚାଲିଛି, ତ 16 ଗୀତ ମାନେ ଗୋଟେ ଲେଖିଥିଲି, ଗୋଟେ ଏମିତି କ'ଣ ଗୋଟେ ଭାବନା କରିକି ଲେଖିଥିଲି। ସେ ଗୀତରୁ ମୁଁ ଆଜି ଟିକିଏ ଆପଣଙ୍କ ସହିତ ମୁଁ ସେୟାର୍ କରିବାକୁ ଚାହିଁବି, କାଳେ ଆପଣଙ୍କୁ ଭଲ ଲାଗିପାରେ। ସେ ଗୀତଟି କେମିତି ଥିଲା ଚାଲନ୍ତୁ ଟିକିଏ ଶୁଣିନେବା, ବସୁନ ଟିକେ। ହେ ଅତୀତ କାନ୍ଦ ନାଏ, ହେ ଅତୀତ କାନ୍ଦ ନାଏ, ତୁମ ଲାଗି ମନ ଝୁରେ, ତୁମ ଲାଗି ମନ ଝୁରେ, ତରୁ ଲତା ଗଛ ଡାଳେ, ହେ ଅତୀତ କାନ୍ଦ ନାଏ, ହେ ଅତୀତ କାନ୍ଦ ନାଏ, ଜୀବନର ସବୁ ମୋଡ଼ ଆଜି ଯାଇଛି ବଦଳି ବଦଳି, ଆଜିର ପ୍ରେମ କାଲି କି ସ୍ମୃତି କିଛି ତ ବୁଝି ହଉନି, ଜୀବନର ସବୁ ମୋଡ଼ ଆଜି ଯାଇଛି ବଦଳି ବଦଳି, ଆଜିର ପ୍ରେମ କାଲି କି ସ୍ମୃତି କିଛି ତ ବୁଝି ହେଉନି, ହୃଦୟର ସବୁ ସ୍ୱପ୍ନ ସିନା ଧୋଇ ଯାଏ ଆଖିଲୁ ହରେ, ଭଲ ପାଇ କିଏ ପାଖରେ ରଖୁଛି, କିଏ ପୁଣି ଛାଡ଼େ ଅଧାରେ, ହେ ସପନ ଆସ ନାଏ, ହେ ସପନ ଆସ ନାଏ, ତୁମ ଲାଗି ମନ ଝୁରେ, ତୁମ ଲାଗି ମନ ଝୁରେ, ଏକୁଟିଆ ରାତି ଅଧରେ, ହେ ଅତୀତ କାନ୍ଦ ନାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ କମ୍ପୋଜ୍, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏ ଗୀତର ଯେଉଁ ମୁକୁଡ଼ା ଅଛି, ହେ ଅତୀତ କାନ୍ଦ ନାଏ, ଆଉ ତୁମ ଲାଗି ମନ ଝୁରେ, ତୁମ ଲାଗି ମନ ଝୁରେ, ଏଇ ଯେଉଁ ଫାଷ୍ଟ ପାର୍ଟ, ଏଇ ପାର୍ଟଟିକୁ ଆମର ଜଣେ ସାଙ୍ଗ ଯିଏକି ଆମର ଖଇରା କୂପରେ ତାଙ୍କ ଘର, ମୁଁ ତାଙ୍କ ନାଁ ତ ଭୁଲିଯାଇଛି କାରଣ ସେ ଆମର ଗୋଟେ ସାଙ୍ଗ ଥିଲେ, ତାଙ୍କୁ ମୁଁ କଥା ଦେଇଥିଲି ଯଦି ଜୀବନରେ କେବେ ନା କେବେ ଗୋଟେ ମୁଁ ଭବିଷ୍ୟତରେ ଯଦି ମ୍ୟୁଜିକ୍ ଲାଇନ୍ରେ କାମ କରିବି, ଫ୍ୟୁଚର୍ରେ କେବେ ବି ଫାଷ୍ଟ ରେକର୍ଡ଼ିଂ ଯେଉଁ ଗୀତ ହେବ ସେ ହେଉଛି ଏହି ଗୀତଟିଏ ହେବ। କାରଣ ମୁଁ ଜାଣିନି ସେ କାହିଁକି କେଜାଣି ସେ ଗୋଟେ ଏମିତି ତାଙ୍କ ମନ ଭିତରେ ଭାବନାଟିଏ ଆସିଲା, ଏବଂ ସେ ମୋତେ କହିଲେ କି ଚନ୍ଦ ଭାଇ ତୁମେ ଏ ଗୀତଟିକୁ ନେଇକି ଲେଖ, କାରଣ ସେ ଜାଣିଛନ୍ତି ମୁଁ ଆଗରୁ ଗୀତ ଲେଖୁଥିଲି ମଧ୍ୟ। ସୋ ଫାଷ୍ଟ ମୁକୁଡ଼ା ହିଁ ସିଏ ମୋତେ ଦେଲେ, ଆଉ ବାକି କମ୍ପ୍ଲିଟ୍ ଗୀତଟା ମୁଁ ତାକୁ ଲେଖିଦେଇଥିଲି।
ତାକୁ ମୁଁ ଏବଂ ସେ ସୁର ତ ସେ ଫାଷ୍ଟ ଯେଉଁ ସୁରଟା ମୁଁ କହିଲି ସେ ସୁର ସିଏ ହିଁ ଦେଇଥିଲେ। ତ ସିଏ ଯେଉଁ କଥାଟି ମୋତେ କହିଥିଲେ କି ମାନେ ଏଇ ଗୀତ ନିଶ୍ଚିତ ରୂପରେ ରେକର୍ଡ କରିବ ବୋଲି, ତ ମୋର ସ୍ୱପ୍ନ ଅଛି ସେ ପିଲା ଯେହେତୁ ମୁଁ କଥା ଦେଇଛି କେବେ ନା କେବେ ଯଦି ମ୍ୟୁଜିକ୍ ଲାଇନ୍ରେ ମୋର ମାନେ ଇଚ୍ଛା ଗୋଟେ ଅଛି ଫ୍ୟୁଚର୍ରେ କାମ କରିବି, ତ ଯେଉଁଦିନ ବି କାମ କରିବି ଫାଷ୍ଟ ରେକର୍ଡିଂ ଏଇ ଗୀତଟି ହିଁ ହେବ। ଯଦି ଭଗବାନ ଦେହରୁ ତାଙ୍କ ସହିତ ମୋର ପୁଣି କେମିତି କ'ଣ ଦେଖା ହେଇପାରିବ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ମୁଁ ବହୁତ ଖୁସି ହେବି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ବ୍ଲଗ୍ ଭିଡ଼ିଓ ଥିଲା, ଯେମିତିକି ଆମେମାନେ ସମସ୍ତେ କଥାବାର୍ତ୍ତା ହେଲେ। ତ ମୁଁ ସେଥିପାଇଁ ମୁଁ କହିଲି ଯଦି ଆପଣଙ୍କ ପାଖରେ କିଛି ବି କିଛି କ୍ରିଏଟିଭିଟି ଆଇଡ଼ିଆ ଥିବ ତ ନିଶ୍ଚିତ ରୂପରେ ଆମ ସହିତ ସେୟାର କରିପାରିବେ। ତ କେମିତି ଲାଗିଲା ଆଜିର ଏ ବ୍ଲଗ୍ ନିଶ୍ଚିତ ରୂପରେ ଆମକୁ ମତାମତ ଜଣାଇ ପାରିବେ। ଆଜି ପାଇଁ ଏତିକି, ନମସ୍କାର। ନମସ୍କାର କରନ୍ତୁ, ନମସ୍କାର କର ଟିକେ। ନମସ୍କାର, ଇଏ ହେଉଛି ଆମର ଗେହ୍ଲେଇ। କେତେ ଗେହ୍ଲେଇ ଦେଖୁଛୁ ନା, କେତେ ଫୁଲେଇ ହେଉଛି କାଲି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଶୋଇ ପଡ଼ୁ, ଯା ଉଠିବୁ।